ସଂସଦରେ ମୁହାଁମୁହିଁ ଶାସକ ଓ ବିରୋଧୀ। ସଂସଦରେ କହିବାକୁ ସୁଯୋଗ ମିଳୁନଥିବା ରାହୁଲଙ୍କ ଅଭିଯୋଗ। କହିଲେ ମୋତେ ସୁଯୋଗ ଦେବାକୁ ଡରୁଛନ୍ତି ପ୍ରଧାନମନ୍ତ୍ରୀ। ସଂସଦରେ ଅଦାନୀ ଓ ରାହୁଲ ଝଡ଼, ମୁହାଁମୁହିଁ ହେଉଛନ୍ତି ଶାସକ ଓ ବିରୋଧୀ। ଅଦାନୀ ଓ ରାହୁଲଙ୍କ ପ୍ରସଙ୍ଗରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ କ୍ରମାଗତ ଚାରିଦିନ ଚାଲିପାରୁନାହିଁ। ବିରୋଧୀ ଦଳ ପକ୍ଷରୁ ଅଦାନୀ ପ୍ରସଙ୍ଗକୁ ନେଇ ସଂସଦୀୟ ଯୁଗ୍ମ କମିଟି ଦ୍ୱାରା ଯାଞ୍ଚ କାର୍ଯ୍ୟର ପୁନଃ ଦାବି କରାଯାଉଥିବା ବେଳେ ଶାସକ ଗୋଷ୍ଠୀ ପକ୍ଷରୁ ଲଣ୍ଡନରେ ରାହୁଲ ଗାନ୍ଧୀ ଦେଇଥିବା ଭାଷଣକୁ ନେଇ ପ୍ରଶ୍ନ ଉଠାଯିବା ସହିତ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରାଯାଉଛି, ଯାହାକୁ ନେଇ ଗୁରୁବାର ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏକ ସାମ୍ବାଦିକ ସମ୍ମିଳନୀ କରି ରାହୁଲ କହିଛନ୍ତି, ଜଣେ ସାଂସଦ ହିସାବରେ ମୋର ପ୍ରଥମ ଦାୟିତ୍ୱ ସଂସଦରେ ଉତ୍ତର ଦେବା, ଏହାପରେ ହିଁ ମୁଁ ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ଦେଇପାରିବି। ମୁଁ ଆଶାବାଦୀ ଯଦିଓ ନିଶ୍ଚିତ ନୁହେଁ ଯେ ସେମାନେ ମୋତେ ଶୁକ୍ରବାର ସଂସଦରେ ଭାଷଣ ଦେବାକୁ ଅନୁମତି ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ମୁଁ ଲୋକସଭା ବାଚସ୍ପତିଙ୍କୁ କହିଥିଲି ଯେ ମୁଁ ସଂସଦରେ କହିବାକୁ ଚାହୁଁଛି। ଚାରି ଜଣ ମନ୍ତ୍ରୀ ମୋ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଏହାର ଜବାବ ଦେବାର ଅଧିକାର ମୋର ରହିଛି। ଯଦି ଭାରତୀୟ ଗଣତନ୍ତ୍ର କାର୍ଯ୍ୟ କରୁଥାନ୍ତା ତେବେ ମୁଁ ସଂସଦରେ ଭାଷଣ ଦେଇପାରିବି। ଅଦାନୀ ଗ୍ରୁପ ବିଷୟରେ ମୁଁ ଗତ ସଂସଦ ଭାଷଣରେ ପଚାରିଥିବା ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦେଇନାହାନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ରାହୁଲଙ୍କ ଅଭିଯୋଗ ଅନୁସାରେ ଗୁରୁବାର ସେ ସଦନକୁ ଯିବାର ଗୋଟିଏ ମିନିଟ୍ ପରେ ଗୃହ ମୁଲତବୀ କରାଯାଇଥିଲା, ଫଳରେ ସେ ବିଜେପି ନେତାମାନଙ୍କୁ ଜବାବ ଦେଇପାରି ନଥିଲେ। ତାଙ୍କୁ ଜବାବ ଦେବାକୁ ଅନୁମତି ମିଳିଲେ ଯାଇ ଏହାର ଜବାବ ଦେବେ ବୋଲି ରାହୁଲ କହିଛନ୍ତି। ସେ କହିଛନ୍ତି, ସଦନରେ ମୁଁ କେମିତି ଅନୁଭବ କରୁଛି ସେ ବିଷୟରେ କହିବାକୁ ମୁଁ ସଂସଦ ଯାଇଥିଲି। ଗୃହରେ ମୋତେ କହିବାକୁ ଅନୁମତି ଦେବା ମୋର ଅଧିକାର, ତେଣୁ ମୋତେ କହିବାକୁ ସୁଯୋଗ ଦେବା ପାଇଁ ଲୋକସଭା ଅଧ୍ୟକ୍ଷଙ୍କୁ ମୁଁ ଅନୁରୋଧ କରିଥିଲି, ହେଲେ ମୋତେ ଅନୁମତି ମିଳିନଥିଲା ବୋଲି ରାହୁଲ କହିଛନ୍ତି। ରିପୋର୍ଟ ରାଇଜିଂ ଓଡ଼ିଶା।